ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ରୋଶନୀସ୍ କୁଜିନ୍କୁ ସ୍ୱାଗତ। ଜନ୍ମାଷ୍ଟମୀ ପାଖେଇ ଆସିଲାଣି, ତ ସେଇଥିପାଇଁ ମୁଁ ଗୋଟେ ସ୍ପେଶାଲ ସ୍ନାକ୍ସ ବନେଇଛି, ବେସନ ମୁଡ଼ୁକି। ବହୁତ ବଢ଼ିଆ କ୍ରିସ୍ପ ହେଇଛି। ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ବି ଦେଖାଉଛି। ଦେଖନ୍ତୁ, ପୁରା କୁଡ଼ମୁଡ଼ କୁଡ଼ମୁଡ଼। ତ ଦେଖିଲେ ନା ଫ୍ରେଣ୍ଡସ୍, କେତେ ବଢ଼ିଆ କ୍ରଞ୍ଚ ଅଛି ଆଉ ପୁରା ଲାଇଟ୍ ଅଛି। ତ ଚାଲନ୍ତୁ ବନେଇବା ଏଇ ୟମି ସ୍ନାକ୍ସ। ତ ଏଇଥିପାଇଁ ମୁଁ 1 କପ୍ ବେସନ ନେଇଛି, ତା ସହିତ 2 କପ୍ ଚାଉଳ ଚୁନା ଆଉ 1/3 କପ୍ ମୁଁ ବୁଟ ଚଣା ନେଇଛି। ଲୁଣ ନେବା ଆମେ ସ୍ୱାଦ ଅନୁସାରେ, ହାଫ୍ ଟି ସ୍ପୁନ୍ ହଳଦୀ, 2 ଟି ସ୍ପୁନ୍ ଲଙ୍କା ଗୁଣ୍ଡ, 1 ଟି ସ୍ପୁନ୍ ଜିରା ଗୁଣ୍ଡ, 2 ଟି ସ୍ପୁନ୍ ମୁଁ ନେଇଛି ରାଶି, ହାଫ୍ ଟି ସ୍ପୁନ୍ ଜୁଆଣି ଆଉ 2 ବଡ଼ ଟେବୁଲ୍ ସ୍ପୁନ୍ ଘିଅ ନେଇଛି, ହାଫ୍ ଟି ସ୍ପୁନ୍ ହିଙ୍ଗୁ ଆଉ ତେଲ ନେବା ଆମେ ଛାଣିବା ପାଇଁ। ତ ପ୍ରଥମେ ଆମେ ଗୋଟେ ବଡ଼ ଓସାରିଆ ବାସନରେ ବେସନ, ଚାଉଳ ଚୁନା ଆଉ ଏ ବୁଟ ଚଣାକୁ ମୁଁ ଏମିତି ଗ୍ରାଇଣ୍ଡ କରିଦେଲି। ସବୁ ବାକି ସବୁ ଜିନିଷ ଆମେ ଏଇଥିରେ ମିଶାଇ ଦେବା। ଆପଣ ଘିଅ ବଦଳରେ ତେଲ କିମ୍ବା ବଟର ବି ନେଇପାରିବେ। ଏ ଘିଅ କିମ୍ବା ତେଲ ଆମେ ଯେତେବେଳେ ମିଶାଉଛେ, ୟା ଦ୍ୱାରା ଆମର ମୁଡ଼ୁକିଟା ବହୁତ ବଢ଼ିଆ ଖାସ୍ତା ହେବ ଆଉ ବହୁତ ଲାଇଟ୍ ରହିବ। ଦେଖନ୍ତୁ, ମୁଁ ହାତରେ ଏମିତି ଘଷି ଘଷି କରି ମିଶାଉଛି। ଟିକେ ସମୟ ପରେ ମୁଁ ହାତରେ ଏମିତି ନେଇକି ଯଦି ମୁଠା ବନଉଛି, ଏଇ ମୁଠା ହେଇଗଲା। ତ ଆମର ଏଇଟା ରେଡି ହେଇଗଲା। ଏବେ ଏଇଥିରେ ଆମେ ଟିକେ ଟିକେ କରି ପାଣି ମିଶାଇବା ଆଉ ମିଡ଼ିୟମ ଟାଇଟ୍ do କରିକି ଆମେ ଏଇଟାକୁ ଚକୁଡ଼ିବା। ପ୍ରାୟ ମୋତେ ଏଇଥିରେ 1.5 କପ୍ ପାଣି ଲାଗିଲା ଫ୍ରେଣ୍ଡସ୍। ବେଶୀ ଆପଣ ଡୋଟାକୁ ନରମ କରନ୍ତୁନି, ତାହେଲେ ଆମର ମୁଡ଼ୁକିଟା କଞ୍ଚା ରହିଯିବ ଯେତେବେଳେ ଆମେ ଛାଣିବା। ଆଉ ବେଶୀ ଯଦି ଆମେ ଟାଣ କରି ଚକୁଡ଼ି ଦେବା, ଯେତେବେଳେ ମୁଡ଼ୁକିଟା ଆମେ ବନେଇବା, ସେଇଟା ଭାଙ୍ଗିଯିବ। ଏଇଟାକୁ ଆମେ ଭଲସେ ଏମିତି 4ରୁ 5 ମିନିଟ୍ ପୁରା ଚକୁଡ଼ିବା ଆଉ 10 ମିନିଟ୍ ଆମେ ଏମିତି ଘୋଡ଼େଇକି ରଖିଦେବା। ୟା ପାଇଁ ମୁଁ ଏଇ ମୁଡ଼ୁକିର ଛାଞ୍ଚଟା ନେଇଛି। ଏଇଥିରେ ମୁଁ ଏଇ ମୋଲ୍ଡଟା ୟୁଜ୍ କରିଛି। ଏ ସବୁରେ ଆମେ ଭଲସେ ତେଲ ଲଗେଇଦେବା, ତ ମୁଡ଼ୁକିଟା ଆମର ବଢ଼ିଆ ସେ ବାହାରିଯିବ। ଦେଖନ୍ତୁ, ମୁଡ଼ୁକିର ଡୋଟାକୁ ଭରିଦେଲି ଆଉ ଏମିତି ଯେଉଁ ଛଣାଟା ଥାଏ, ୟା ଉପରେ ଟିକେ ତେଲ ଲଗେଇକି ଏମିତି କରିକି ମୁଁ ମୁଡ଼ୁକିଟାକୁ ବନଉଛି। ଆଉ ଯେଉଁ ଏଣ୍ଡଟା ଅଛି, ମୁଁ ଭଲସେ ଏମିତି ଏଇଟାକୁ ଯୋଡ଼ି ଦେଉଛି, ନହେଲେ ଯେତେବେଳେ ଆମେ ଏଇଟାକୁ ଛାଣିବା, ଏଇଟା ଫିଟିଯିବ। ଏବେ ଦେଖନ୍ତୁ, ଧୀରେ ଧୀରେ କରିକି ପୁରା ମୁଁ ଗୋଟେ ପରେ ଗୋଟେ ଏମିତି ମୁଡ଼ୁକିକୁ ଛାଣିବି। ଯେତେବେଳେ ଆମେ ମୁଡ଼ୁକିଟା ପକେଇବା ତେଲରେ, ପୁରା ଆପଣ ତେଲଟା ହାଇ ଫ୍ଲେମ୍ରେ ରଖିଥାନ୍ତୁ। ଟିକେ ସମୟ ପରେ ଆମେ ଫ୍ଲେମ୍ଟାକୁ ମିଡ଼ିୟମ୍ କରିଦେବା। ବେଶୀ ଲୋ ଜାଳରେ ଆପଣ ଛାଣନ୍ତୁନି, ତାହେଲେ ମୁଡ଼ୁକିଟା ଆମର ଟାଣ ହେଇଯିବ। ଆଉ ବେଶୀ ହାଇ ଜାଳରେ ଛାଣିଲେ ବାହାରୁ ତ ସେଇଟା ଛାଣି ହେଇଯିବ, ମାତ୍ର ଭିତରେ କଞ୍ଚା ରହିଯିବ। ଏବେ ଦେଖନ୍ତୁ, ଏଇଟାକୁ ମୁଁ ଟିକେ ଓଲଟେଇ ଦଉଛି। ଟିକେ ପରେ ଫେଣଟା ବି ଆମର କମିଯିବ। ଏଇ ମୁଡ଼ୁକିଟା ଆପଣଙ୍କର ଏବେ ରେଡି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି! ଆପଣ ଏଇ ସବୁ ଟିପ୍ସ ଫଲୋ କରନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ମୁଡ଼ୁକି ହବ ଆପଣଙ୍କର। ନେକ୍ସଟ ଭିଡ଼ିଓ ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟସରେ ନିଶ୍ଚୟ ଜଣାନ୍ତୁ। ରହିଲି, ନମସ୍କାର।